ଆମର 23 ତାରିଖ ଦିନ ହସ୍ପିଟାଲରେ ସେ ଆଡ଼ମିସନ୍ ହୋଇଥିଲେ ଆଉ ଡକ୍ଟର ବି ଏମ୍ ଦାସ ଯିଏ ଅଛନ୍ତି ପ୍ରଫେସର ଆମର ସର୍ଜରୀ ଡିପାର୍ଟମେଣ୍ଟର ତାଙ୍କରି ଅଣ୍ଡରରେ ଆଡ଼ମିସନ୍ ହୋଇ କ୍ୟାବିନ୍ ନମ୍ବର 5ରେ ଥିଲେ ଆଉ ତାପରେ ବର୍ତ୍ତମାନ 23 ତାରିଖରୁ ଆଡ଼ମିସନ୍ ହୋଇଥିଲେ କାଲି ଦିନ ଯାଏ ସେ ତାଙ୍କର ଯେଉଁ ସିଷ୍ଟରଙ୍କର କହିବା ଅନୁସାରେ ସେ ତାଙ୍କୁ 3:30 ଯାଏ ତାଙ୍କୁ ଦେଖିଥିଲେ ଏବଂ ତାପରେ ଯେତେବେଳେ ସେ 5:30 ବେଳେ 4 ନମ୍ବର କ୍ୟାବିନ୍କୁ ଇଞ୍ଜେକ୍ସନ୍ ଦେବାକୁ ଗଲେ ସେତେବେଳେ ସେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ସିକ୍ୟୁରିଟି ତାଙ୍କର ଯିଏ ଅଛନ୍ତି ସିକ୍ୟୁରିଟି ଦାୟିତ୍ୱରେ ସିଏ ବାରାଣ୍ଡା ଉପରେ ସେ ପୋଟିକର ବାରାଣ୍ଡା ଉପରେ ସେ ବର୍ତ୍ତମାନ ଶୋଇଥିଲେ ତ ବର୍ତ୍ତମାନ ତାଙ୍କୁ ଯେତେବେଳେ ସେ ଡାକିଲା ସେ ଦେଖିଲେ ଯେ ସେ ରେସ୍ପଣ୍ଡ କରୁନାହାନ୍ତି ତାପରେ ସେ 5 ନମ୍ବର ରୁମ୍କୁ ଯେତେବେଳେ ଦେଖିଲା ଦେଖିଲା ବେଳକୁ ସେ ବର୍ତ୍ତମାନ ସେଠି ହାଇଦର ଯେଉଁ ଆଡ଼ମିସନ୍ ହୋଇକି 5 ନମ୍ବର କ୍ୟାବିନ୍ରେ ଥିଲେ ସେ ସେଠି ନଥିଲେ ତେଣୁ ସେ ଇମିଡ଼ିଏଟଲି ବର୍ତ୍ତମାନ ତାଙ୍କର କନ୍ସର୍ନ ଡାକ୍ତରଙ୍କୁ ଡାକି ପୋଲିସ ଇନଫର୍ମେସନ୍ ଦେଲେ ସେଇଟା 8 ଆବାଉଟ୍ ତାଙ୍କର କହିବା ଅନୁସାରେ 5:30 ସମୟ ଥିଲା ଯେତେବେଳେ କି ସେ ତାକୁ ପାଇଲେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମେସନ୍ ମଙ୍ଗଳା ଥାନାକୁ କରାଗଲା ନାହିଁ ବର୍ତ୍ତମାନ ତ ଏକ୍ଜାକ୍ଟଲି ମୁଁ ବି ଜାଣିନାହିଁ ସେ କେଉଁ ଡିଜିଜ୍ରେ ଆକ୍ଚୁଆଲି ସେ ଆଡ଼ମିସନ୍ ହୋଇଥିଲେ କିନ୍ତୁ ବର୍ତ୍ତମାନ ସେ ଯେଉଁ ଡିଜିଜ୍ରେ ଆଡ଼ମିସନ୍ ହୋଇଥିଲେ ତାକୁ ପ୍ରଫେସର ବି ଏମ୍ ଦାସ ଏକ୍ଜାକ୍ଟଲି କହିପାରିବେ ଆଉ ବର୍ତ୍ତମାନ ଟିକେଟ୍ଟା ଯେଉଁ ବେଡ଼ ଟିକେଟ୍ଟା ଅଛି ସେ ଟିକେଟ୍ଟା ବାହାରିଲା ପରେ ହିଁ ଜଣାପଡ଼ିବ ଯେ ବର୍ତ୍ତମାନ ସେ ଏକ୍ଜାକ୍ଟ କେଉଁ ଡିଜିଜ୍ରେ ସଫର କରୁଥିଲେ କିନ୍ତୁ ବର୍ତ୍ତମାନ ସେ ଆସିଥିଲେ ବୁର୍ଲାରୁ ରିଫର ହୋଇକି ଆଉ ଏସ୍ସିବି ମେଡ଼ିକାଲ କଲେଜରେ 23 ତାରିଖରେ ଆଡ଼ମିସନ୍ ହୋଇଥିଲେ ଆମର କ୍ୟାବିନ୍ ନମ୍ବର 5ରେ ବର୍ତ୍ତମାନ ଯେକୌଣସି ଗୋଟେ ପେସେଣ୍ଟ ଆମ ପାଖକୁ ଆସିବ ବର୍ତ୍ତମାନ ତା'ର ବହୁତ କ୍ରାଇଟେରିଆ ଅଛି ବର୍ତ୍ତମାନ କ'ଣ ପାଇଁ ସେ ପେସେଣ୍ଟକୁ ଆମେ କ୍ୟାବିନ୍ରେ ରଖିବୁ ତେଣୁ ବର୍ତ୍ତମାନ ସେସବୁ ପାରାଫର୍ନିଆଲ ଯାହା ପ୍ରୋଟୋକଲ୍ ଅଛି କ୍ୟାବିନ୍ ଆଲଟମେଣ୍ଟର ସେଇ ପ୍ରୋଟୋକଲ୍ ଅନୁସାରେ ତାକୁ ଆଡ଼ମିସନ୍ ମାନେ କ୍ୟାବିନ୍ ଆଲଟମେଣ୍ଟ କରାହୋଇଥିଲା ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିରୁ ତେଣୁ ତାଙ୍କୁ ସେଠି ରଖାହୋଇଥିଲା ଯାହାଦ୍ୱାରା କି ପୋଲିସ ବର୍ତ୍ତମାନ ତାକୁ ଠିକ୍ରେ ସେ ଜାଗାରେ କଡ଼ନ୍ କରିକି ଜଗିପାରିବେ ତେଣୁ ସେଥିପାଇଁ ତାଙ୍କର କ୍ୟାବିନ୍ ଆଲଟମେଣ୍ଟ ହୋଇଥିଲା ନାହିଁ ଦେଖନ୍ତୁ ବର୍ତ୍ତମାନ ଯେହେତୁ କି ଅଫିସ୍ ଛୁଟି ଅଛି ମୁଁ ଏକ୍ଜାକ୍ଟ ସେ ଜିନିଷଟା ଜାଣିନାହିଁ ଆପଣଙ୍କୁ ସେ ବିଷୟରେ ଅଫିସ୍ ଖୋଲିଲା ପରେ କିଏ ଆପ୍ଲାଏ କରିଥିଲା ସେଇଟା ପୋଲିସ ଆପ୍ଲାଏ କରିଥିଲେ କି ନିଜେ ତାଙ୍କର ହାଇଦର ଆପ୍ଲାଏ କରିଥିଲା ସେ ଏକ୍ଜାକ୍ଟ ସ୍ଥିତିଟା ମୁଁ ଜାଣିଲା ପରେ ଆପଣଙ୍କୁ କହିପାରିବି।